ସାର୍ ପେନ୍ସନ୍ ଫେନ୍ସନ୍ ଠିକ୍ ଟାଇମ୍ରେ ମିଳୁଛି ଟି? ହାଟ୍ ମୋ କଥା ଛାଡ଼େ, ତୁ କିଛି କାମ ଧନ୍ଦା କଲୁ ନା ନାଇଁ? ନିଜ ଗୋଡ଼ରେ ନିଜେ ଠିଆ ହେଲୁ ନା ନାଇଁ? ନାଇଁ ଏମିତି ବାତରା ଛତରା ହେଇକି ଗାଁରେ ବୁଲୁଛୁ? ସାର୍ ଖାଲି କ'ଣ ଗୋଡ଼ ହାତ ସାର୍ ସବୁ ଲଗେଇ ଦେଇଛି। ହାଁ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟରେ? ସାର୍ ପ୍ରାଇଭେଟ୍ ମସ୍ତି ଫ୍ୟାକ୍ଟ୍ରି ସେଇଥିରେ ସାର୍ ଅଛି ଆଉ। ମସ୍ତି କମ୍ପାନୀ? ଆରେ ମୁଁ ଟାଟା ରିଲାଏନ୍ସ ଫିଲାଏନ୍ସ ଶୁଣିଥିଲି, ଏ ମସ୍ତି କମ୍ପାନୀଟା ପୁଣି କ'ଣ? ସାର୍ ସେ ଯେଉଁ କାଳିଆ ଘୋଡ଼ା ଗୋଡ଼ ଦୁଇଟା ଉପରୁ ଟେକି ଦେଇଥିବ ସେଇଥିରେ ସାର୍ ଅଛି। ରେ ହେଇ ସେଠି କାଳିଆ ଘୋଡ଼ା ବନା ହେଉଛି ନା କ'ଣ? ନାଇଁ ସାର୍ ସେଠି ଖାଲି ବେଲୁନ୍ ବନା ହେଉଛି। ହଁ ବଢ଼ିଆ ହେଇଛି। ଏ ଶୁଣ ମୋ ପାଇଁ ଗୋଟେ 2-3ଟା ଧରି ପଳେଇ ଆସୁନ, ନାତି ନାତୁଣୀ ଖେଳିବେ। ସେ କ'ଣ ଛୋଟ ଛୁଆଙ୍କ ବେଲୁନ୍? ଆଉ ସେ ବଡ଼ ପିଲାଙ୍କ ବେଲୁନ୍। ସେ କେତେ ଟଙ୍କା କି? ସେ ସାର୍ ଆପ୍ରୋଚ୍ ପଡ଼ିଯାଉଛି 30 ଟଙ୍କାରୁ ଆରମ୍ଭ ଆଉ। 30 ଟଙ୍କାରୁ 2 ଟଙ୍କା ବାଲା ନାହିଁ? କ'ଣ ବା ସାର୍ ମୁଁ ଆଶା ଦେଇଛି ନା କ'ଣ? ଆଚ୍ଛା ସାର୍ ଆପଣଙ୍କର କେତେଟା ପିଲା ଛୁଆ କହିଲେ? ମୋର ତ 4ଟା ପୁଅ 3ଟା ଝିଅ ଆଉ ଟୋଟାଲ 7 ଜଣରେ। ସାର୍ 7ଟା? ହଁ ଆପଣ ତାହେଲେ ସାର୍ ବେଲୁନ୍ କିଣି ନଥିବେ ଆଉ।